ନମସ୍କାର ବନ୍ଧୁଗଣ, ଆଜି ଆମେ ଏକ ଜନସାଧାରଣଙ୍କ ସମସ୍ୟା ବିଷୟରେ କଥା ହେବା। ସମ୍ପ୍ରତି 5 କିଲୋମିଟର ରାସ୍ତା ପାଇଁ ଗାଡ଼ି ଭଡ଼ା 20ରୁ 30 ଟଙ୍କାକୁ ବୃଦ୍ଧି କରାଯାଇଛି। ତେଲ ଦର ବଢ଼ିଛି, ଏହା ସତ୍ୟ। କିନ୍ତୁ ପ୍ରଶ୍ନ ହେଉଛି, ତେଲ ଦର 5ରୁ 7 ଟଙ୍କା ବଢ଼ିଥିବା ବେଳେ ଭଡ଼ା 50% ବୃଦ୍ଧି କାହିଁକି? ପ୍ରତିଦିନ କାମକୁ ଯାଉଥିବା ଶ୍ରମିକ, ଛାତ୍ରଛାତ୍ରୀ, ବୃଦ୍ଧ ବୃଦ୍ଧା ଲୋକଙ୍କ ଉପରେ ଏହାର ପ୍ରଭାବ ବିଶେଷ ଭାବରେ ପଡ଼ୁଛି। ଦିନକୁ ଦୁଇଥର ଯିଏ ଯାତ୍ରା କରୁଛି, ମାସ ଶେଷରେ ତାକୁ ଅଧିକ ଖର୍ଚ୍ଚାନ୍ତ ବହନ କରିବାକୁ ପଡୁଛି। ଅନ୍ୟପଟେ ଅଟୋ ଚାଳକମାନଙ୍କର ବି ସମସ୍ୟା ରହିଛି, ଗାଡ଼ିମାନଙ୍କର ବି ସମସ୍ୟା ରହିଛି। ଗାଡ଼ି ଖର୍ଚ୍ଚ, ଅନ୍ୟାନ୍ୟ ଖର୍ଚ୍ଚ, ସେଗୁଡ଼ାକ ବି ଅଛି। ତେଣୁ ଏହି ସମସ୍ୟାକୁ ଉଭୟ ପକ୍ଷ ବସି ରେଟ୍ ନିର୍ଦ୍ଧାରଣ କରିବା ନିହାତି ଦରକାର। ଆମର ଉଦ୍ଦେଶ୍ୟ କାହାକୁ ବିରୋଧ କରିବା ନୁହଁ। ଆମେ କେବଳ ଚାହୁଁଛୁ ଯେ ଭଡ଼ା ନିର୍ଦ୍ଧାରଣରେ ସ୍ୱଚ୍ଛତା ରହୁ, ଉଭୟ ପକ୍ଷଙ୍କ ଉପରେ ବୁଝାମଣା ରହୁ, ଅନ୍ୟମାନଙ୍କ ଉପରେ ବୋଝ ନ ପଡ଼ୁ। ଆପଣଙ୍କ ମତ କ'ଣ? 5 କିମି ପାଇଁ 30 ଟଙ୍କା ଭଡ଼ା ଠିକ୍ ନା ଭୁଲ? କମେଣ୍ଟ ନିଶ୍ଚିତ ରୂପେ ଜଣାନ୍ତୁ। ଧନ୍ୟବାଦ।